ଆଜି ଗୋଟେ ନୂଆ କବିତା। କବିତାର ଶୀର୍ଷକ ପରିବର୍ତ୍ତନ। କେମିତି ଗୋଟେ ଯୁବ ସମାଜ ଏବେ ସହରାଭିମୁଖ ହେଇଛି ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ, ଆଉ ସେ ଭିତରେ ସେ ନିଜର ପରିବାର, ନିଜର ଗାଁ ସବୁକୁ ଭୁଲି କେମିତି ଆଗକୁ ବଢ଼ିଯାଉଛି, ତାପରେ ଗୋଟେ ଛୋଟ ଉପସ୍ଥାପନା। କବିତାର ଶୀର୍ଷକ ପରିବର୍ତ୍ତନ, ଲେଖକ ଅଂଶୁମାନ ନାୟକ। ଯୁବପିଢ଼ି ଏବେ ସହରାଭିମୁଖୀ, ଯୁବପିଢ଼ି ଏବେ ସହରାଭିମୁଖୀ, ଗଢ଼ିବାକୁ ନିଜ ସପନ। ବୃଦ୍ଧ ବାପା ଏଠି ବେସାହାରା ଗଡ଼େ, ଏଠି କେହି ରଖିବାକୁ ନାହିଁ ଯତ୍ନ। ଚୁଲି ମୁଣ୍ଡ ଏବେ ହୁଙ୍କା ଉଠିଲାଣି, ଆଉ ଲୋଡ଼ା ନାହିଁ ତାର ପରସା। ଗ୍ୟାସ୍ ଲଗାଇକି ରୋଗକୁ କିଣନ୍ତି, ଏଠି ଦେଖା ଶିଖା ପରା ଓଡ଼ିଶା। ପିତ୍ତଳ ବାସନ ଅଲୋଡ଼ା ହେଲାଣି, ଏବେ ଷ୍ଟିଲ୍ ତ କଲଣି ବାଇଆ। ବର୍ଷା ଦିନେ ଏବେ ରେନିକୋଟ୍ ଆଗ, ଆଉ ଲୋଡ଼ା ନାହିଁ ଛତା ପଖିଆ। ସାଇକେଲ ମଜା ହଜିଲାଣି ପ୍ରାୟ, ସାଇକେଲ ମଜା ହଜିଲାଣି ପ୍ରାୟ, ଏବେ ଘରେ ଘରେ ପରା କାର। ଦାନ୍ତ ଖିଲିପାନି ଦୂଣ ରହିଲାଣି, ଏବେ ଆଗ ସଫଲକୁ ବାହାର। ଧୋତି କୁର୍ତ୍ତା ଆଉ ଭିଡ଼କୁ ହେଉନି, କୋଟ୍ ପ୍ୟାଣ୍ଟ ଏବେ ହେଲାଣି ସଜା। ପିଜ୍ଜା ବର୍ଗରକୁ ଆଗକୁ କଲଣି, ଆଉ ତ ମିଳୁନି ସେ ତାଳ ଗଜା। ବୁଢ଼ୀ ମା ଆଉ ଦରକାର ନାହିଁ, ବୁଢ଼ୀ ମା ଆଉ ଦରକାର ନାହିଁ କାହାଣୀ କି ଗପ ଶୁଣେଇବାକୁ। ମୋବାଇଲ ଖାଏ ଶିଶୁର ବୁଦ୍ଧିକୁ, ଇଏ ଜାଣିବି ଧରୁଛି ମଣିଷ ତାକୁ। ଯୁବ ଶୂନ୍ୟ ଏବେ ଗାଁ ଦିଶିଲାଣି, ଯୁବ ଶୂନ୍ୟ ଏବେ ଗାଁ ଦିଶିଲାଣି, ପିଣ୍ଡାରୁ ମନ୍ଦିର ପଡ଼ିଛି ଖାଲି। ବୁଢ଼ୀ ମା ଏଠି ଆରିସା କଲାଣି, ପୁଅ ତାର ଆଜି ଆସିବ ବୋଲି। ଆସିଯାରେ ଯୁବା ଆସିଯାରେ ଫେରି, ଆସିଯାରେ ଯୁବା ଆସିଯାରେ ଫେରି, ବୃଦ୍ଧ ପିତା ମାତା ଅପେକ୍ଷାରତ। ତୁ କାହିଁ ବୁଝିବୁ ତାଙ୍କର ବେଦନା, ସେ କେତେ ଯେ ଖୋଜନ୍ତି ତତେ ଅନବରତ, ସେ କେତେ ଯେ ଖୋଜନ୍ତି ତତେ ଅନବରତ। ଆଶା କରୁଛି କବିତାଟି ଆପଣଙ୍କୁ ଭଲ ଲାଗିବ।